ଆକାଶରେ ଦେଖାଯିବ ପିଙ୍କ ମୁନ୍। ଆସନ୍ତା ଏପ୍ରିଲ 12 ଚୈତ୍ର ପୂର୍ଣ୍ଣିମାରେ ଆକାଶରେ ଦେଖାଯିବ ଗୋଲାପୀ ଜହ୍ନ। ଏପ୍ରିଲ ମାସର ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ରକୁ ଲୋକମାନେ ଦେଖିପାରିବେ। ଏହି ପୂର୍ଣ୍ଣଚନ୍ଦ୍ରକୁ ହିଁ ପିଙ୍କ ମୁନ୍ ବୋଲି କୁହାଯାଏ। ଏହି ଜହ୍ନ ଦେଖିବାର ସବୁଠୁ ଉପଯୁକ୍ତ ସମୟ ହେଉଛି ଭୋର 5ଟା। ତେବେ ଏହି ପିଙ୍କ ମୁନ୍କୁ ନେଇ ଅନେକ ଭ୍ରାନ୍ତ ଧାରଣା ରହିଛି। ସତରେ କ'ଣ ଏହି ସମୟରେ ଜହ୍ନର ରଙ୍ଗ ଗୋଲାପୀ ହେବ? କିନ୍ତୁ ବାସ୍ତବରେ ତାହା ଘଟେ ନାହିଁ। ପ୍ରକୃତ କଥା ହେଉଛି, ଏହାର ନାଁ ପିଙ୍କ ମୁନ୍, କିନ୍ତୁ ବାସ୍ତବରେ ତାହା ଘଟେ ନାହିଁ। ପ୍ରକୃତ କଥା ହେଉଛି, ଏହାର ନାଁ ପିଙ୍କ ମୁନ୍ ହୋଇଥିଲେ ବି ଆକାଶରେ ଜହ୍ନଟି କେବେ ବି ଗୋଲାପୀ ଦିଶିବ ନାହିଁ। ଘଟଣାଟି ହେଉଛି ଏମିତି। ଏକ ଗୋଲାପୀ ରଙ୍ଗର ଫୁଲରୁ ଏହି ନାମଟି ଆସିଛି। ଇଂଲଣ୍ଡ ଏବଂ କାନାଡାରେ ସୁନ୍ଦରିଆ ଜଙ୍ଗଲୀ ଗୋଲାପୀ ରଙ୍ଗର ଫୁଲଟି ବସନ୍ତ ଋତୁର ଆରମ୍ଭରୁ ଫୁଟିଥାଏ। ତେବେ ପୂର୍ଣ୍ଣିମାର ଜହ୍ନ ମଧ୍ୟ ସେହି ସମୟରେ ଆକାଶରେ ଦେଖାଯାଉଥିବାରୁ ଏହାର ନାମ ପିଙ୍କ ମୁନ୍ ରଖାଯାଇଛି। ଉତ୍ତର ଆମେରିକାର ଅଧିବାସୀ ଏପ୍ରିଲରେ ପୂର୍ଣ୍ଣଚନ୍ଦ୍ରକୁ ଏପରି ନାମକରଣ କରିବାର କାରଣ ହେଉଛି, ବସନ୍ତ ଋତୁର ଆଗମନରେ ମସ୍ଫ୍ଲକ୍ସ ନାମକ ଏକ ଲତାରେ ଗୋଲାପୀ ରଙ୍ଗର ଫୁଲ ଚାରିଆଡ଼େ ଫୁଟିଥାଏ। ସେଥିପାଇଁ ଉତ୍ତର ଆମେରିକାର ବାସିନ୍ଦାମାନେ ଏପ୍ରିଲ ମାସର ପୂର୍ଣ୍ଣ ଜହ୍ନକୁ ପିଙ୍କ ମୁନ୍ ବା ଗୋଲାପୀ ଜହ୍ନ ନାମକରଣ କରିଥିଲେ, ଯାହା ଏବେ ମଧ୍ୟ ଅନେକ ସ୍ଥାନରେ ପ୍ରଚଳିତ ହେଉଛି। ଏହାର ଜହ୍ନର ରଙ୍ଗ ସହିତ କୌଣସି ବି ସମ୍ପର୍କ ନାହିଁ। ତେଣୁ ସୋସିଆଲ ମିଡିଆରେ ପ୍ରଚାରିତ ହେଉଥିବା ପିଙ୍କ ମୁନ୍ ଏବଂ ରାତିରେ ଆକାଶ ଚମକିବାରେ କୌଣସି ବି ସତ୍ୟତା ନାହିଁ।